ର ନାଁଟା ଯେଉଁ ଭଦ୍ରାଣୀ ଡିଜେ, ଭଦ୍ରାଣୀ ନାଁଟା ଆପଣମାନେ କ'ଣ ପାଇଁ ଦେଲେ? ଯଦି ଗୋଟେ ଲୋକଟେ ଓପନିଂ କରିବ ଗୋଟେ ନୂଆ ସେଟଅପ୍, ଛୋଟ ହଉ କି ବଡ଼, 40 ଆର୍ ପି ହଉ କି ସେ 80 ଆର୍ ପି ହଉ କି ଯେତେ ଆର୍ ପି ହଉ, ତ ଯଦି ଗୋଟେ ଲୋକଟେ ଓପନିଂ କରିବ ତ ମିନିମମ୍ ତାକୁ କେତେ ବଜେଟ୍ ରଖିବା ପାଇଁ ପଡ଼ିବ ଇନଭେଷ୍ଟ ପାଇଁ? ଆଉ ଆପଣ ଯେଉଁ ଫାଷ୍ଟ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, ତ ଆପଣଙ୍କର ଫାଷ୍ଟ ମାନେ କେତେ ବଜେଟ୍ ମାନେ ଇନଭେଷ୍ଟ ହେଇଗଲା ପୁରା? ଯଦି ଗୋଟେ ଲୋକଟେ ଚାହିଁବ ପୁରା ସମ୍ପୂର୍ଣ୍ଣ ଭାବରେ ଲୋନ୍ କରିକି ଗୋଟେ ଡିଜେ ସେଟଅପ୍ ଓପନିଂ କରିବ, ତ ସେଇଟା ଆପଣଙ୍କ ହିସାବରେ କ'ଣ ଠିକ୍ ନା ଭୁଲ? ନା। ଯେଉଁ ଭଦ୍ରାଣୀ ଡିଜେର ବର୍ତ୍ତମାନ ସ୍ପିକର, ଲାଇଟ୍ ଫାଇଟ୍ ସବୁ କେଉଁ ଜାଗାରେ ଆଣିଛନ୍ତି? ଟିକେ ଖାଲି ଲୋକ ଚାହିଁବ କି ଆପଣ ଲାଇଟ୍ ହଉ କି ସାଉଣ୍ଡ ହଉ, ସ୍ପିକର ହଉ କି ସେସବୁ ଭଡ଼ାରେ ଆପଣ ଦେଉଛନ୍ତି ନା ନାହିଁ? କେତେ ପ୍ରୋଗ୍ରାମ୍ ପରେ ଯାଇକି ଆପଣଙ୍କର ଧୀରେ ଧୀରେ ପଇସା ରିକଭରି ହେଲା, ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ। ପଇସା କି ଆମର ଲୋକାଲ୍ କଲ୍ ପ୍ରାଇସ୍ କେତେ କ'ଣ ରହୁଛି, ତା ହିସାବର ମାନେ ଲୋକାଲ୍ କଲ୍ ପ୍ରାଇସ୍ ହିସାବରେ କେତେ କ'ଣ ସାର୍ପି ରହୁଛି ଆଉ ଦୂର କଲ୍ ପ୍ରାଇସ୍ ହିସାବରେ କେତେ କ'ଣ ସାର୍ପି ରହୁଛି, ଟିକେ ଭିଉର୍ସ ମାନଙ୍କୁ କହିଦିଅନ୍ତୁ। ଲୋକ ତ ହାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଆପଣମାନେ ତ କମେଣ୍ଟରେ କହିଥିଲେ କି ଭଦ୍ରାଣୀ ଡିଜେର ଗୋଟେ ହୋମ୍ ଟୁର୍ ଭିଡ଼ିଓ ବି ବନାଅ। ତ ଆମେ ବର୍ତ୍ତମାନ ଆସି ତାଙ୍କ ରୋଡ଼ରେ ପହଞ୍ଚି ସାରିଛୁ। ତ ମୁଁ ଇଣ୍ଟ୍ରୋଟା ଘର ପାଖରେ ନେଇପାରିଲିନି, କାହିଁକିନା ବର୍ଷା ହେଉଥିଲା। ଦେଖିପାରୁଥିବ ପାଗ ପୁରା ପୁରା ମାନେ ବର୍ଷା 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 ଦେଖିପାରୁଥିବ। ତ ଆପଣମାନେ କହିଥିଲେ, ତ ମୁଁ ବର୍ତ୍ତମାନ ଆଜି ଆସିକି ଫାଇନାଲି କହିଦେଲି, ମୁଁ ପହଞ୍ଚି ସାରିଲିଣି। ଏଇଠୁ ଆଉ 5-7 କିଲୋମିଟର ହେବ। ତ ବାସ୍, ଆପଣମାନେ ଏଇ ବ୍ଲଗ୍ଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଯେଉଁ ହୋମ୍ ଟୁର୍ ଭିଡ଼ିଓଟା। ଆଉ ଭିଡ଼ିଓଟା ଏବେଠାରୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ବାସ୍, ଭଲ ପାଇବା ସପୋର୍ଟ ତ ଭାଇକୁ ଟିକେ ଦରକାର, ଆପଣମାନଙ୍କ ଭଲ ପାଇବା ସପୋର୍ଟ। ତ ମୁଁ ଆଉ ବିଜୟ ଏଠି ପଛପଟରେ ଅଛି। ତ ବର୍ତ୍ତମାନ ଆମେ ଯିବୁ ଆଉ ଦେଖିବା କ'ଣ କ୍ୱେଶ୍ଚନ୍ କରିବା। ତ ପଛ ଭିଡ଼ିଓଟା ଯେଉଁ ଆମର ଥିଲା ସାଇ ଓଡ଼ିଶାର ଯେଉଁ ହୋମ୍ ଟୁର୍ ଭିଡ଼ିଓଟା, ଯେଉଁମାନେ ଦେଖିନାହ ସେମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓଟା ଲିଙ୍କ୍ ଦେଇଦେଉଛି, ଯାଇକି ଆପଣମାନେ ନିହାତି ଥରେ ଦେଖିଦିଅନ୍ତୁ, କାହିଁକିନା ଦେଖିବେ ସେ ସାଇ ଓଡ଼ିଶାର ଓନର୍ କେମିତି କ'ଣ। ତ ବର୍ତ୍ତମାନ ଆମେ ଯିବା ଭଦ୍ରାଣୀ ଡିଜେ ଦେଖିବା, ସେ ସେଟିଙ୍ଗା ମାନେ ତାଙ୍କର ଷ୍ଟୁଡ଼ିଓ ଦେଖିବା ଆଉ ସବୁ ଦେଖିବା, କ୍ୱେଶ୍ଚନ୍ ବି କରିବା କେମିତି କ'ଣ ଡିଜେ ସେଟଅପ୍ ଷ୍ଟାର୍ଟ କଲେ, ତ ସେଇ ବିଷୟରେ କିଛି ଆଲୋଚନା କରିବା। ଆଉ ଆପଣମାନେ ଏବେଠାରୁ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା ଭଦ୍ରାଣୀ ଡିଜେର ମାନେ ଓନର୍ କେମିତି କ'ଣ ମାନେ ବ୍ୟବହାର କରୁଛନ୍ତି, କାହିଁକିନା ସାଇ ଓଡ଼ିଶାର ବହୁତ ବହୁତ ଭଲ କହିବାକୁ ଗଲେ ଚର୍ଚ୍ଚା କରିଥିଲେ। ତ ଭିଡ଼ିଓ ଆଉ କିଛି ଏଡ଼୍ କରିନଥିଲି, କାହିଁକିନା ଆମର ଯେଉଁ କାଇଣ୍ଡ ମାଷ୍ଟର ପ୍ରିମିୟମ୍ ମୋର ପଳେଇଥିଲା, ସେଥିପାଇଁ ଆଉ ଏଡ଼୍ ନ କରିଥିଲି। ତ ବାସ୍, ବର୍ତ୍ତମାନ ମୁଁ ବାହାରି ଯିବି। ବିଜୟ, ଯିବା? ତ ଚାଲ, ବର୍ତ୍ତମାନ ଆମେ ଯାଉ। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସି ମାନେ ଭଦ୍ରାଣୀ ଡିଜେ ଯେଉଁ, ତ ତାଙ୍କର ବର୍ତ୍ତମାନ ଏଇଟା ଅଫିସଟା ବୋଧେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ତ ବିଜୟ ବର୍ତ୍ତମାନ ଭିତରକୁ ପଳେଇଲାଣି। ତ ବର୍ଷା ବି ହେଉଥିଲା, ତ ବାଟରେ କିଛି ସମୟ ରହିଗଲୁ। ତ ତାପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ। ତ ଯିବା ବର୍ତ୍ତମାନ ଭାଇଙ୍କ ସହିତ ଟିକେ କ'ଣ କଥା ହେଇଯିବା। ତ ବାସ୍, ଆପଣମାନେ ବ୍ଲଗ୍ଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଏବେଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଆଉ ସେପଟରେ ବି ଅଛି ଆମର ଦିଗି ମନ୍ଦିର, ତ ସେଇଟା ଆମେ ଜାଣିନଥିଲୁ। ତ ବର୍ତ୍ତମାନ ସେଠି ଯିବୁ ଦିଗି ମନ୍ଦିର, ତ ଦିଗି ମନ୍ଦିର ବୁଲିବୁ, ତାପରେ ଘରକୁ ପଳେଇବୁ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଭଦ୍ରାଣୀ ତାଙ୍କର ବର୍ତ୍ତମାନ ଅଫିସରେ ମୁଁ ପହଞ୍ଚି ସାରିଛି। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତ ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କଲି। ତ ଭାଇ କହିଲେ, ହଉ ଆସ, କିଛି ଅସୁବିଧା ନାହିଁ। ତ ବର୍ଷା ବି ହେଉଥିଲା, ତ ତାପରେ ବି ମୁଁ ଆସି ପହଞ୍ଚି ସାରିଛି। ତ ବର୍ତ୍ତମାନ ଭାଇଙ୍କ ପରିଚୟ କହିବାକୁ ଗଲେ ତ ଭଦ୍ରାଣୀ ମ୍ୟୁଜିକ୍ ତ ଆପଣମାନେ ତ ଜାଣିଥିବେ। ତ ପୁରା ମାନେ କମ୍ ଦିନରେ, ମାନେ ବହୁତ କମ୍ ଦିନରେ ପୁରା ନାଁ କରିନେଇଛନ୍ତି। ତ ତାପରେ ବି ମୋ ଭାଇଙ୍କ ପରିଚୟ ଆଉ ଏଠି ଲୋକେସନ୍ ବିଷୟରେ କହିଦିଏ, ଯେଉଁ ଭିଉଅର୍ସ ମାନେ ଆମର ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆରାମସେ ଯେମିତି ଆସି ବୁକିଂ କରିପାରିବେ। ତ ଭାଇ, ଟିକେ କହିଦିଅନ୍ତୁ। ମୋ ନାଁ ହେଲା ରୁଦ୍ର ପଣ୍ଡା। ଆମ ଘର ହେଲା ଭଦ୍ରକ ଏରଡ଼ା, ସାବରଙ୍ଗରୁ ଏରଡ଼ା ହେଲା 2 କିଲୋମିଟର। ଆଉ ଆପଣ ବି ଅନଲାଇନରେ ସର୍ଚ୍ଚ କରିଦେବେ, ଭଦ୍ରାଣୀ ମ୍ୟୁଜିକ୍ ଲୋକେସନ୍ ମାରିଦେବେ, ଲୋକେସନ୍ ଦେଖିକି ଆପଣ ଆସିପାରିବେ ଅଫିସ୍ ପାଖକୁ, ଆସିକି ବୁକ୍ କରିପାରିବେ କାମ ଅଫିସ୍ ପାଖରେ ଆସି। ତ ଭାଇ, ଆପଣ ଫାଷ୍ଟ ଗୋଟେ ଆମକୁ ମାନେ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଦେଇଦିଅନ୍ତୁ କି ଆପଣଙ୍କର ପ୍ରଥମ ଏମ୍ ଫାଷ୍ଟ ମାନେ ଡିଜେ ବିଜନେସ୍ ଥିଲା ନା ଅନ୍ୟ କୌଣସି ଥିଲା, ଟିକେ କହିଦିଅନ୍ତୁ। ଆମର ଫାଷ୍ଟ ଥିଲା ହେଲା ଇଭେଣ୍ଟ କାମ ଆମେ କରୁ, ଡେକୋରେସନ୍ କାମ। ସାଇ ଇଭେଣ୍ଟ ନାଁ ଥିଲା। ଆଉ ଡିଜେ ଗୋଟେ ମୋ ଛୁଆବେଳ ପାଖରୁ ଗୋଟେ ଇଚ୍ଛା ଥିଲା ଡିଜେ କାଢ଼ିବା ପାଇଁ। ତାପରେ ଡିଜେ ବାହାରିଲା। ଆଉ କାହିଁକିନା ମୁଁ ସେଇ ଇଭେଣ୍ଟ ଭିତରେ ଥିଲି, ଡିଜେଟା ମୁଁ ମ୍ୟାନେଜ୍ କରିପାରିବି ବୋଲି ସେଥିପାଇଁ ଡିଜେ ବାହାରିଲା। ଆଉ ଯେତେବେଳେ ଫାଷ୍ଟ ଆମର ଯେଉଁ ଭଦ୍ରାଣୀ ମ୍ୟୁଜିକ୍ ଯେଉଁ ଓପନ୍ କଲେ, ତ ପାଖାପାଖି ବର୍ତ୍ତମାନ କେତେ ମାସ ହେଇଯିବଣି? 7 ମାସ, 7-8 ମାସ ହେବ ଓପନ୍ ହେଇଛି। ଆପଣଙ୍କ ବର୍ତ୍ତମାନ ଏଜ୍ କେତେ? ମୋର ଏଜ୍ ଏବେ 26। ଫାଷ୍ଟ ଯେତେବେଳେ ଆପଣ ଭଦ୍ରାଣୀ ଡିଜେ ଯେଉଁ ଓପନିଂ କଲେ, ମାନେ ଭଦ୍ରାଣୀ ଡିଜେର ନାଁଟା ଯେଉଁ ଭଦ୍ରାଣୀ ଡିଜେ, ଭଦ୍ରାଣୀ ନାଁଟା ଆପଣ ମାନେ କ'ଣ ପାଇଁ ଦେଲେ? ଭଦ୍ରାଣୀ ନାଁ, ଆମର ନାଁ ଫାଷ୍ଟ ଦିଆଯାଇଥିଲା ହେଉଛି ସାଇ ପ୍ରଫେସନାଲ୍ ଦିଆଯାଇଥାନ୍ତା, କେତେ ନାଁ ଆମେ ବାଛିନୁ। ମୋ ଭାଉଜ କହିଲେ, କହିଲା ଭାଇ, ମୁଁ ଭାଉଜ ତିନି ଜଣ ବସିକି ରାତିରେ ଆମେ କଥା ହେଉଥାଉ କ'ଣ ଡିଜେ ନାଁ ଦେବା। ଭାଉଜ କହିଲେ ଯେ ହେଲା ଭଦ୍ରାଣୀ ନାଁ ଦେବା, ଭଦ୍ରକର ଭଦ୍ରାଣୀ ଡିଜେ ଦେବା। ସେତେବେଳେ ହେଇଥିଲା ଆମର ଭଦ୍ରାଣୀ ଯେଉଁ ଭଦ୍ରକର ମହୋତ୍ସବ ହେଇଥିଲା ଭଦ୍ରାଣୀ। ସେଇଥିପାଇଁ ଭଦ୍ରାଣୀ ନାଁ ଦିଆଗଲା। ଭାଉଜ କହିଥିଲେ, ଭାଉଜ କହିଥିଲେ ଭଦ୍ରାଣୀ ନାଁ ଦେବା ପାଇଁ। ଆଉ ଗୋଟେ କ୍ୱେଶ୍ଚନ୍ ଭାଇ, ଯଦି ଆମର ଗୋଟେ ଲୋକଟେ ଚାହିଁବ କି ଆପଣ ତ ଆପଣ ଯାହା ବି ହେଲେ ଟିକେ ଆପଣଙ୍କର ମାନେ ଡିଜେ ଉପରେ ମାନେ ଟିକେ ନଲେଜ୍ ପଳେଇ ଆସିଥିବ। ହଁ। ତ ଯଦି ଗୋଟେ ଲୋକଟେ ଚାହିଁବ କି ଆପଣ ଥ୍ରୋରେ କି ଆପଣ କେଉଁଠି ଲାଇଟ୍ ହଉ କି ସ୍ପିକର ହଉ ଯେଉଁ ସବୁ ଆଣୁଛନ୍ତି, ତ ଯଦି ଜଣେ କଣ୍ଟାକ୍ଟ କରିକି କହିବ, ତ ଆପଣ ତାକୁ ଟିକେ ନିହାତି କହିଦେବେ ନା ନାହିଁ କି କେଉଁଠି ଏଇ ଜିନିଷ ମିଳୁଛି, ଏଇ ଜିନିଷ ଭଲ, ଏଇ ଜିନିଷ ଖରାପ, ତ ଆପଣ ଟିକେ ତା ବିଷୟରେ କହିଦେବେ କି ନାହିଁ? ହଁ, ଲୋକମାନେ ବି ଯିଏ ନ୍ୟୁ ସେଟଅପ୍ କରୁଛନ୍ତି ଫୋନ୍ କରୁଛନ୍ତି ଆମକୁ। ମୋତେ ଫୋନ୍ କଲେ ମୁଁ ତାଙ୍କୁ ନମ୍ବର ଦେଇଦିଏ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଜିନିଷ ଆଣ। ଆମର ଯେଉଁ ଜିନିଷ ଲାଗିଛି ଭଲ ଜିନିଷ, ଆମର ଯେଉଁଟା ଆମେ ଭଲ ପାଇଛୁ, ପରଫର୍ମାନ୍ସ ଯେଉଁଟାରେ ଭଲ ପାଇଛୁ, ମୁଁ ବି ତାଙ୍କୁ କୁହେ ସେଇ ଜିନିଷ ସେ ଆଣିବା ପାଇଁ। ତ ଆଉ ଗୋଟେ କ୍ୱେଶ୍ଚନ୍, ତ ଯଦି ଗୋଟେ ଲୋକଟେ ଓପନିଂ କରିବ ଗୋଟେ ନୂଆ ସେଟଅପ୍, ଛୋଟ ହଉ କି ବଡ଼, 40 ଆର୍ ପି ହଉ କି ସେ 80 ଆର୍ ପି ହଉ କି ଯେତେ ଆର୍ ପି ହଉ, ତ ଯଦି ଗୋଟେ ଲୋକଟେ ଓପନିଂ କରିବ, ତ ମିନିମମ୍ ତାକୁ କେତେ ବଜେଟ୍ ରଖିବା ପାଇଁ ପଡ଼ିବ ଇନଭେଷ୍ଟ ପାଇଁ? ଇନଭେଷ୍ଟ, ଶୁଣନ୍ତୁ, ଇନଭେଷ୍ଟ 30 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ହେଇପାରିବ, 20 ଲକ୍ଷ ଟଙ୍କା ହେଇପାରିବ, 40 ଲକ୍ଷ ଟଙ୍କା ହେଇପାରିବ। ଯେତେ ପଇସା ଆପଣ ଇନଭେଷ୍ଟ କରିବେ, ସେଇଭଳିଆ ସେଟଅପ୍ ବାହାରିବ। ଆଜ୍ଞା, ଆଉ ଯଦି ଗୋଟେ ମାନେ ଲୋକ ଚାହିଁବ କି ଆପଣ ଲାଇଟ୍ ହଉ କି ସାଉଣ୍ଡ ହଉ, ସ୍ପିକର ହଉ କି ସେସବୁ ଭଡ଼ାରେ ଆପଣ ଦେଉଛନ୍ତି ନା ନାହିଁ? ନା ନା, ଆମେ ଭଡ଼ାରେ କାହାକୁ ଦେଉନାହୁଁ। ମାନେ ଆପଣ ପର୍ସନାଲ୍ ପୁରା ଆଉ ନା? ହଁ, ଆମର ପର୍ସନାଲ୍, ଆମେ ଭଡ଼ାରେ କେବେ କାହାକୁ ଦେଇନାହୁଁ। ଆଉ ଆପଣ ମାନେ ସବୁ ଲାଇଟ୍ ହଉ କି ସ୍ପିକର ହଉ, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ନା ନା? ହଁ, ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ କରୁଛୁ। ବାହାଘର କାମ ଯେଉଁ ହଳଦୀ, ଯେଉଁ ସଙ୍ଗୀତ କାମ ହୁଏ, ସଙ୍ଗୀତ କାମ ବି କରୁଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛୁ। ଆଉ ଆପଣ ଯେଉଁ ଫାଷ୍ଟ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, ତ ଆପଣଙ୍କର ଫାଷ୍ଟ ମାନେ କେତେ ବଜେଟ୍ ମାନେ ଇନଭେଷ୍ଟ ହେଇଗଲା ପୁରା? ଇନଭେଷ୍ଟ ସେଇ 50-60 ଲକ୍ଷ ଟଙ୍କା ଭିତରେ ହେଇଥିଲା। ଆଜ୍ଞା, ଆଉ ଆପଣ ଯେତେବେଳେ ଫାଷ୍ଟ 50-60 ଲକ୍ଷ ଟଙ୍କା ଦେଇକି ଫାଷ୍ଟ ଇନଭେଷ୍ଟ କରିଥିବେ, ତ ଆପଣଙ୍କର ତ ଘରେ ବି କହିଥିବେ କି ଏ ବାଟେ ମାନେ ଭଲ ବାଟ ନୁହେଁ କି, ମାନେ ସେଭଳିଆ କିଛି ଆସିଛି କି ମନକୁ? ନା ନା, ସେ ସେମିତି କିଛି ଆସିନି, କାହିଁକିନା ଜାଣିଛନ୍ତି ମୁଁ ଆମେ ଏଇ ଇଭେଣ୍ଟ କାମରେ ମୁଁ ଥିଲି। ମୁଁ ଏଇ ଜିନିଷଟା କଲେ ଏ ମୋ ପାଇଁ ସୁଇଟେବୁଲ୍ ହେବ ଏ ଜିନିଷ। ଆଉ ଟ୍ରକ୍ ତ ଲୋନ୍ରେ ଆସିଲା, ଡିଜି ଲୋନ୍ରେ, ଆଉ ଲୋନ୍ ବି ହେଇଛି, ବହୁତ ଲୋନ୍ ହେଇଛି। ମାନେ ଯଦି ଗୋଟେ ଲୋକଟେ ଚାହିଁବ ପୁରା ସମ୍ପୂର୍ଣ୍ଣ ଭାବରେ ଲୋନ୍ କରିକି ଗୋଟେ ଡିଜେ ସେଟ୍ ଓପନିଂ କରିବ, ତ ସେଇଟା ଆପଣଙ୍କ ହିସାବରେ କ'ଣ ଠିକ୍ ନା ଭୁଲ? ନା, ସେଇଟା ଭୁଲ। ଯାହା ବି ହେଲେ କିଛି ତାଙ୍କ ପାଖରେ ପଇସା ଥିବ ଆଉ କିଛି ଲୋନ୍ରେ ଆଣିଲା ପରେ ଯାଇକି ଗୋଟେ ଠିକ୍ ମାନେ ବିଜନେସ୍ରେ କହିବାକୁ ଗଲେ ପଇସା ଲଗେଇଲେ ନା କ'ଣ? ଆଜ୍ଞା। ଆଉ ଆପଣ ତାପରେ ଏବେ ଯେମିତି ହେଲାଣି ଆଉ ଲାଭ ଆଉ ନାହିଁ। ଇନଭେଷ୍ଟ ଖାଲି ଆମର ଏଇ ଗଣେଶ ପୂଜା ନୂଆ ଜିନିଷ ଆସିକି ଲାଗିଛି, ପୁଣି ନୂଆ ଜିନିଷ ବାହାରିଲାଣି, ପୁଣି ମନ ହେଉଛି ଆଣିକି ଲଗେଇବା ପାଇଁ। ବୁଝିପାରୁଛନ୍ତି? ସେଇଭଳିଆ କେତେ ନୂଆ ଜିନିଷ ବାହାରୁଛି, ସେତେ ନୂଆ ଜିନିଷ ଲଗେଇବା ପାଇଁ ଇଚ୍ଛା ହେଉଛି। ଆଉ ଆପଣ ଯେଉଁ କହୁଛନ୍ତି 50-60 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ମାନେ ଭଦ୍ରାଣୀ ଡିଜେଟା ଓପନିଂ କଲେ, ତ ଆପଣଙ୍କର କେତେ ମାସ ମାନେ କେତେ ପ୍ରୋଗ୍ରାମ୍ ପରେ ଯାଇକି ଆପଣଙ୍କର ଧୀରେ ଧୀରେ ପଇସା ରିକଭରି ହେଲା, ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ। ପଇସା ତ ରିକଭରି ହେଇନାହିଁ। କେତେଟା ଆମେ ପ୍ରୋଗ୍ରାମ୍ କରୁଛୁ, ପୁଣି ତ ଗଣେଶ ପୂଜାରେ ଏଥର ତ ପୁଣି ନୂଆ ଜିନିଷ ସବୁ ଲାଗିଲା, ଆହୁରି ହାତରୁ ଯାଇଛି ପଇସା। ପଇସା ରିକଭରି ହେଇନି, ଚାଲୁଛି, ଗୋଟେ ନାଁ ଗୋଟେ ହେଉଛି ଭଦ୍ରାଣୀ। ଯାହା ହଉ। ସେଇଟା ଖୁସି ଲାଗୁଛି। ଯାହା ହଉ, ମାନେ ଆମ ଭଦ୍ରକର ଡିଜେ ହେଇକି ବି ନାଁଟା ବି ବହୁତ ମାନେ ମ୍ୟାଚ୍ କରିଛି ଭଦ୍ରାଣୀ। ମାନେ ଯେଉଁଠି ଧର ଭୁବନେଶ୍ୱର ହଉ କି ବାଲେଶ୍ୱର ଫାଲେଶ୍ୱର ଯୁଆଡ଼େ ଯାଇଥିବ, ଆରାମସେ ଜାଣିନେବେ କି ଗୋଟେ ଭଦ୍ରକର ସାଉଣ୍ଡ ଲେଖା ହେଇଥିବ, ତ ତାପରେ ବି ଜାଣିନେବେ। ଭଦ୍ରାଣୀ ନାଁ ଶୁଣିଲା ବେଳକୁ ଲୋକ ଜାଣି ନେଉଛନ୍ତି ଏଇଟା ଭଦ୍ରକ ଡିଜେ। ଭଦ୍ରକ। ଆଉ ଆପଣ ଫାଷ୍ଟ ମାନେ ହାଇଏଷ୍ଟ କେତେ ସାର୍ପିର ପ୍ରୋଗ୍ରାମ୍ କରିଛନ୍ତି? ମୁଁ 80ଟା ସାର୍ପିର ପ୍ରୋଗ୍ରାମ୍ କରିଛି। ଆମ ଦୁର୍ଗା ପୂଜାରେ ଲାଗିବ ଅଧିକ ସାର୍, 100 ପ୍ଲସ୍ ଲାଗିବ। ବମିଖାଲରେ, ଭୁବନେଶ୍ୱର, 100 ପ୍ଲସ୍ ଲାଗିବ ସେ ସାର୍। ମାନେ ଏଇଟା ୟା ପରେ ନ୍ୟୁ ସେଟଅପ୍ ଓପନିଂ କରିବେ ନା ଏଇ ସେଟଅପ୍ରେ? ନା, ଏଇ ସେଟଅପ୍ରେ 100 ପ୍ଲସ୍ ଲାଗିବ ସାର୍। ଆଚ୍ଛା, ଆଉ ଆପଣ ମାନେ ହାଇଏଷ୍ଟ କେତେ ଦୂରରେ ଯାଇକି ପ୍ରୋଗ୍ରାମ୍ କରୁଛନ୍ତି ଆମ ଭଦ୍ରାଣୀ? ଢେଙ୍କାନାଳ ଯାଇଛୁ, ନୟାଗଡ଼ ଯାଇଛୁ, କେଉଁଝର, ଏଇ କେଉଁଝର ବି ଯାଇଛୁ। ଆଉ ଅନୁଗୁଳ ଏଇ ଅଛି, ଲକ୍ଷ୍ମୀ ପୂଜା କାମ ଅନୁଗୁଳ ଅଛି। ଏ କାମ ହେବ ସବୁ, ଲକ୍ଷ୍ମୀ ପୂଜାରେ ବହୁତ ଦୂର ଦୂର କାମ ଧରା ହେଇଛି, ହବ। ଆଉ ଗୋଟେ ଆମର ନର୍ମାଲ କଥା ଖାଲି ଗୋଟେ ଭିଉର୍ସ ମାନଙ୍କୁ କହିଦିଅନ୍ତୁ କି ଆମର ଲୋକାଲ୍ କଲ୍ ପ୍ରାଇସ୍ କେତେ କ'ଣ ରହୁଛି, ତା ହିସାବର ମାନେ ଲୋକାଲ୍ କଲ୍ ପ୍ରାଇସ୍ ହିସାବରେ କେତେ କ'ଣ ସାର୍ପି ରହୁଛି ଆଉ ଦୂର କଲ୍ ପ୍ରାଇସ୍ ହିସାବରେ କେତେ କ'ଣ ସାର୍ପି ରହୁଛି, ଟିକେ ଭିଉର୍ସ ମାନଙ୍କୁ କହିଦିଅନ୍ତୁ। ଲୋକାଲ୍ କଲେ ଆମ ବଡ଼ ଗାଡ଼ି ରହିବ ହେଉଛି ବଜେଟ୍ 60 ପରେ ରହୁଛି। ଆଉ ଆମର ଆଉ ଗୋଟେ ଗାଡ଼ି ବାହାରୁଛି ବାହାଘର ପାଇଁ, 20 ତାରିଖ ଦିନ ଗାଡ଼ି ଆସିବ। ତା ବଜେଟ୍ ରହିବ ସେ 40, 45, 50 ଭିତରେ ତା ବଜେଟ୍ ରହିବ। ଏଥିରେ 40ଟା ସାର୍ଫି ରହୁଛି, ଛଅଟା ଲେଜର୍ ରହୁଛି। ଏଟା ରହିବ 60 ପ୍ଲସ୍, ଆମ ଏ ଲୋକାଲ୍ କାମ ରହୁଛି ବଜେଟ୍। ବାହାରେ ଗଲେ 80, 70 ସେଇ ଭିତରେ କାମ ରହିବ। ଆଉ ପୁରା ଫୁଲ୍ ସେଟଅପ୍ଟା ଲକ୍ଷେ ପ୍ଲସ୍ ରହୁଛି ବଜେଟ୍। ଆମ ଭଦ୍ରକରେ ରହୁଛି ଲକ୍ଷେ ପ୍ଲସ୍, ବାହାରେ ଗଲେ ଲକ୍ଷେ 20, 30। ସେଇଟା କେତେ କ'ଣ ସାର୍ପି ଆସୁଛି ପୁରା ଫୁଲ୍ ସେଟଅପ୍? 70ଟା ସାର୍ପି ରହୁଛି। ଆଚ୍ଛା, ଆପଣ ଯେଉଁ ସ୍ପିକର, ଆପଣ ଯେଉଁ ଭଦ୍ରାଣୀ ଡିଜେର ବର୍ତ୍ତମାନ ସ୍ପିକର, ଲାଇଟ୍ ଫାଇଟ୍ ସବୁ କେଉଁ ଜାଗାରେ ଆଣିଛନ୍ତି, ଟିକେ ଖାଲି ନର୍ମାଲ୍ କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ। ଆମର ଭୁବନେଶ୍ୱରରୁ ସବୁ ଆସିଥିଲା। ଭୁବନେଶ୍ୱରରୁ? ଭୁବନେଶ୍ୱର ରନି ସାରଙ୍କ ପାଖରୁ, ରିଏଲ୍ ସାଉଣ୍ଡ। ଆଜ୍ଞା, ଆଉ ଆମର ଯେଉଁ ଲାଇଟ୍ଟା ସାର୍ପି ଯେଉଁ ଲାଗିଛି, ସେଇଟା କେଉଁ କମ୍ପାନୀରେ ଲାଗିଛି ଭଦ୍ରାଣୀ ମାଟା ଡିଜେର? କମ୍ପାନୀ, ମାଟା କମ୍ପାନୀ ସାର୍ପି ଲାଗିଛି ସେଟା। ସ୍ପିକର? ସ୍ପିକର ଆମର ସବୁ ପପ୍ର। ପପ୍ରେ? ଆଜ୍ଞା। ଆଉ ବର୍ତ୍ତମାନ ତ ପରମିସନ୍ ପ୍ରାୟ ଦେଉନି ସ୍ପିକର ବେଶୀ, ବର୍ତ୍ତମାନ ଲାଇଟ୍ ଉପରେ ଚାଲିଛି ନା କ'ଣ ଭାଇ? ହୁଁ, ସେଇଥିପାଇଁ ତ ଆମ ଲାଇଟ୍ ପାଇଁ ବେଶୀ ଆମର ଇଏ। ବର୍ତ୍ତମାନ ମାନେ ବେଶୀ ମାନେ ଭଦ୍ରାଣୀ ଡିଜେ ଉପରେ କାହିଁକି ବର୍ତ୍ତମାନ ମାନେ ବୁକ୍ ଚାଲିଛି, ବର୍ତ୍ତମାନ ସ୍ପିକର ଫିକର ସବୁ ବନ୍ଦ କରିଦେଉଛନ୍ତି। ବାହାଘର ପ୍ରୋଗ୍ରାମ୍ ବେଶୀ ଆସୁଥିବ ନା? ହୁଁ, ବାହାଘର ପ୍ରୋଗ୍ରାମ୍ ଜାନୁଆରୀ ଫେବୃଆରୀ ପାଇଁ ବି ବୁକ୍ ହେଲାଣି କାମ। ତ ଭାଇ, ଆଉ ଗୋଟେ କ୍ୱେଶ୍ଚନ୍, ଆମର ଯେଉଁ ଭଦ୍ରାଣୀ ଡିଜେର ବର୍ତ୍ତମାନ ମାନେ ବର୍ତ୍ତମାନ ଟାଇମ୍ରେ ବର୍ତ୍ତମାନ କେତେ ପିଲା ରହୁଛନ୍ତି, ମାନେ ଡ୍ରାଇଭିଂ, ଅପରେଟିଂ, ଲାଇଟ୍ ଏସବୁ କେତେ ରହୁଛନ୍ତି କହିଦିଅନ୍ତୁ ଟିକେ। ଆମର ପିଲା ହେଉଛନ୍ତି 22 ଜଣ ପିଲା ଅଛନ୍ତି। ହେଲା, ତା ଭିତରେ ଡିଜେ ପାଇଁ ପ୍ରୋଗ୍ରାମରେ ଯାଉଛନ୍ତି ସେ 8 ଜଣ ପିଲା ଯାଆନ୍ତି। ଆଉ 14 ଜଣ ପିଲା ସିଏ ଡେକୋରେସନ୍ କାମ ଯେଉଁ ଇଭେଣ୍ଟରେ ସିଏ ରୁହନ୍ତି। ଆମର ପୁରା କମ୍ପ୍ଲିଟ୍ ୱେଡ଼ିଂ କାମ କରୁ। ଏବେ ବି ଆମ ସାଇ ଇଭେଣ୍ଟର ଭଦ୍ରକର ପ୍ରାୟ ଭଲ ଭଲ ମଣ୍ଡପ କାମ ଆମେ କରୁ। ସାଇ ଇଭେଣ୍ଟ ନା ପୁରା କମ୍ପ୍ଲିଟ୍ ୱେଡ଼ିଂ। ପୁରା ଅଲ୍ ଟୋଟାଲ୍ କାମ ମ୍ୟାରେଜ୍ ପାର୍ଟିରେ all total A to Z ତାଙ୍କର ସବୁ କାମ ଆମେ କରୁ, ବୁଝିପାରିଲେ? ଆପଣଙ୍କର ଏଇଟା ହେଉଛି ଅଫିସ୍ ନା? ଆଜ୍ଞା, ଏଇଟା ହେଲା ଆମ ଏଇଠୁ ଅଫିସ୍। ଏଇଠୁ ମାନେ ଘର କେତେ ବାଟ? ଆମ ଘରଟା ଏଇଠି ପାଖରେ, ହାଫ୍ କିଲୋମିଟର। ଆଉ ଆମର ଏଇଟା ଅଫିସ୍, ୟା ପାଖରେ ଗୋଟେ ଗୋଡାଉନ୍ ଘର ଅଛି। ଆଉ ମାର୍କେଟର ପାଞ୍ଚଟା ଛଅଟା ଘର ଅଛି, ସେ ସବୁ ଇଭେଣ୍ଟ ଜିନିଷ ସବୁ ରହୁଛି, ଘର ପାଖରେ ବି ରହୁଛି ଜିନିଷ। ଆଉ ଆପଣଙ୍କର ମାନେ କେବଳ ଏଇ ଆମର ଯେଉଁ ଭଦ୍ରାଣୀ ଡିଜେ ଅଛି ନା ଅନ୍ୟ କିଣି ମାନେ କୌଣସି ସାଇଡ଼୍ ବିଜନେସ୍ କ'ଣ ଅଛି? ସାଇଡ଼୍ ବିଜନେସ୍ ଆମର ରହୁଛି ସାଇ ଇଭେଣ୍ଟ। ସାଇ ଇଭେଣ୍ଟ ପାଇଁ ଲୋକ ଚିହ୍ନିଛନ୍ତି ଆଜି ଭଦ୍ରାଣୀ। ସାଇ ଇଭେଣ୍ଟଟା ଆଗେ ବାହାରିଥିଲା। ସେତେବେଳେ ବି ମୁଁ ଭୁବନେଶ୍ୱର ଭୁବନେଶ୍ୱର ଯାଇ କାମ କରିଛି, କେଉଁଝର ଇଭେଣ୍ଟ କାମ। ସାଇ ଇଭେଣ୍ଟ। ସେତେବେଳେ ବି, ହଁ, ସାଇ ଇଭେଣ୍ଟ ଯାଇକି ସେତେବେଳେ ବି ଆମେ ସିଆଡ଼େ ସବୁ କାମ କରୁଛୁ। ଆମର ଯେଉଁ ଡିଜେ ଆଜାକ୍ସ ମରିଗଲେ, ସିଏ ହେଲେ ମୋର ଗୁରୁ ସିଏ ହେଲା। ତାଙ୍କର ମୋର ବହୁତ କ୍ଲୋଜ୍। ଆଉ ସିଏ ମୋତେ ସେ ଇଭେଣ୍ଟର ମୋର ସିଏ ଆସନ୍ତି ଷ୍ଟେଜ୍ ଶୋ ସବୁ କରିବା ପାଇଁ। ସିଏ ବି ଆମ ଘରେ ଆସନ୍ତି, ଆମ ଘରେ ବି ରହିକି ସେ ଯାଇଛନ୍ତି। ଆମର ଯେଉଁଦିନ ଟ୍ରକ୍ ଆସିଲା, ସେ ସେଇଦିନ ମରିଗଲେ। ଆମ ଡିଜେର ସେଦିନ ଓପନିଂ କରିଥାନ୍ତେ। ପ୍ରାୟବେଳେ ସେ ମାନେ ଭଲ ଭଲ ପ୍ରୋଗ୍ରାମ୍ ସିଏ ପ୍ଲେ କରିଥାନ୍ତେ। ହୁଁ ହୁଁ ହୁଁ। ଆଉ ଆମର ସିଏ ତ ଏଠି ଆମର ଭୁବନେଶ୍ୱରରେ ଏଠି ଡେଥ୍ ହେଇଗଲେ ନା? ହଁ। ଆଉ ଆପଣଙ୍କର ଯୋଉ ସାଇ ଆମର ଭଦ୍ରାଣୀ ଡିଜେଟା, ତ ଭଦ୍ରାଣୀ ଡିଜେ ପାଖାପାଖି ଆମର ଯୋଉ ୱେଲ୍ଡିଂ କାମ କଲ, ୱେଲ୍ଡିଂ କାମ କୋଉଠିକା ଲୋକ ଆସିକି କଲେ, ମାନେ ଷ୍ଟିଲ୍ ୱେଲ୍ଡିଂ କାମ? ୱେଲ୍ଡିଂ କାମ ଆମ ଏଇଠି ଲୋକାଲ ମିସ୍ତ୍ରୀ କରିଛନ୍ତି। ମୁଁ ଆଇଡ଼ିଆ ଦେଇଛି ତାଙ୍କୁ କୋଉ ଭଳିଆ କ'ଣ କାମ ହେବ। ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆଇଡ଼ିଆ ଦେଇଛନ୍ତି? ଟୋଟାଲି ମୁଁ ମାପ ଚୁପ ବି ତାଙ୍କୁ ଦେଇଛି, ଏଇଟା ଏତିକି ଫୁଟର କାଟନ୍ତୁ, ଏଇଟା ଏତିକି ଫୁଟର, ଏଇଟା ୱେଲ୍ଡିଂ ଏଇଠି ମାନେ ମାରନ୍ତୁ। ସିଏ ସେ ଯୋଉ ଆପଣ ଯୋଉ ଡିଜେ ଯୋଉ ବର୍ତ୍ତମାନ ୱେଲ୍ଡିଂ କଲେ ଯୋଉ ମିସ୍ତ୍ରୀ, ସେମାନେ ଡିଜେ କାମ କରନ୍ତି ନା ନର୍ମାଲ ଗ୍ରିଲ୍? ସିଏ ଡିଜେ କାମ କରନ୍ତିନି। ମାନେ ସିଏ ଅଲଗା କାମ କରନ୍ତି, ୱେଲ୍ଡିଂ କାମ। ସିଏ ଡିଜେ କାମ କରୁନାହାନ୍ତି। ମୁଁ ତାଙ୍କୁ ଡକେଇକି ମୁଁ କାମ କରେଇଥିଲି। ମାନେ ଆପଣଙ୍କ ପ୍ଲାନ୍ରେ ପୁରା ମୋର କାମଟା ପୁରା ହେଇଯିବ? ପ୍ଲାନ୍ରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ପ୍ଲାନ୍ର କାମ ହେଇଛି। ଡିଜାଇନ୍ ବି ମୁଁ ସବୁ ଦେଇଛି, କୋଉଠି କ'ଣ ଜିନିଷ ଲାଗିବ କ'ଣ ନାହିଁ, ସବୁ ମୁଁ ନିଜେ କରିଛି। ଆଉ ଆପଣଙ୍କର ତ ଏଇ ମାନେ ସେଟଅପ୍ଟା ଅଛି, ୟା ପରେ ଆଉ ନେକ୍ସଟ କ'ଣ ସେଟଅପ୍ ହବ କି ନାହିଁ? ନେକ୍ସଟ ସେଟଅପ୍ ଆମର 20 ତାରିଖ ଦିନ ଗାଡ଼ି ଆସୁଛି। ଆଉ ଗୋଟେ ସେଟଅପ୍ ଆମର ବାହାରୁଛି ଭଦ୍ରାଣୀ। ଭଦ୍ରାଣୀ କ'ଣ? ଭଦ୍ରାଣୀ V2 ସେଟା ରହିବ। ଆଜ୍ଞା, ଆଉ ସେଟା ମାନେ 20 ତାରିଖ ମାନେ କ'ଣ ପ୍ରାୟ ସେମ୍ ଗାଡ଼ି ମଡ଼େଲ୍ ନା ଅନ୍ୟ କୌଣସି ଗାଡ଼ି ରହିବ? ଆମର ସେଇ ଟାଟା ଅଲ୍ଟ୍ରା ଗାଡ଼ି ଆସୁଛି, ସେଇ T11। ଏଟା ହେଲା ସେଇ T11ର 17 ଫୁଟିଆ ଗାଡ଼ି, ସେଟା ଆମର ଆସିବ ହେଉଛି 14 ଫୁଟିଆ ଗାଡ଼ି। ଏଠି ଛୋଟ ଗାଡ଼ିଟେ ଟିକେ ହେବ, ସବୁ ଗାଁକୁ ଏଇ ଗାଡ଼ି ପଶି ପାରୁନାହିଁ, ସେଥିପାଇଁ ଟିକେ ଛୋଟ ଗାଡ଼ିଟେ ହେବ ସେଟା। ଆଉ ଆପଣ ମାନେ ଯେଉଁ ଭଦ୍ରାଣୀ ଡିଜେଟା ବେଶୀ କେଉଁ ସାଇଡ଼୍ରେ ମାନେ ପ୍ରୋଗ୍ରାମରେ ଯାଏ? ଆମର ବେଶୀ ଯାଜପୁର କାମ ବେଶୀ ଆସୁଛି ଫୋନ୍, ଯାଜପୁର, ଅନୁଗୁଳ। ଅନୁଗୁଳ ବହୁତ ଫୋନ୍ ଆସୁଛି। ଆମେ ଅନୁଗୁଳ ତ ସବୁ ପ୍ରୋଗ୍ରାମ ଯାଇପାରୁନୁ, କିନ୍ତୁ ଯାଜପୁର କାମ ଆମର ପ୍ରାୟ ଯାଜପୁର ଭଦ୍ରକ ଭିତରେ ଅଧିକ କାମ ହେଉଛି। ଆପଣ ମାନେ ପ୍ରଥମେ ଆମର ଯେଉଁ ଭଦ୍ରାଣୀ ଡିଜେର ବର୍ତ୍ତମାନ ଟିକେ କହିଦିଅନ୍ତୁ, ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ ଏଇଠି କହିଦେଇଥାନ୍ତୁ, ଯେଉଁ ଭାଇ ଆମର ବୁକ୍ କରିବା ପାଇଁ ଚାହୁଁଛନ୍ତି ସିଏ ବି ଆରାମସେ ନେଇଯିବେ, କହିଦିଅନ୍ତୁ। କଣ୍ଟାକ୍ଟ ନମ୍ବର ମୋର ହେଲା, ଗାଡ଼ିରେ ଅଛି ମୋ ନମ୍ବର। ଆଉ ୟୁଟ୍ୟୁବରେ ବି ମୋ ନମ୍ବର, ଇନଷ୍ଟାରେ ମୋ ନମ୍ବର 7978539686। ଏଇଟା ହେଲା ମୋ ନମ୍ବର। ମୋତେ କଣ୍ଟାକ୍ଟ କରିକି ଆପଣ ବୁକ୍ କରିପାରିବେ। ଆପଣ ତ ଏଠି ପୁରା ଅଫିସରେ ରହୁଛନ୍ତି ମାନେ ସବୁବେଳେ ପାଇଁ ନା କ'ଣ? ହଁ, ସବୁବେଳେ ମୁଁ ଅଫିସରେ, ମୁଁ ପ୍ରୋଗ୍ରାମ ବି ଯାଏ। ମୁଁ ବି ଅଫିସରେ ରୁହେ, ମୁଁ ପ୍ରୋଗ୍ରାମ ବି ଯାଏ। ପ୍ରୋଗ୍ରାମ ଧର ଗୋଟେ ପ୍ରୋଗ୍ରାମ ଯାଉ, ମାନେ ଧର ପୁରା ଫୁଲ୍ ସେଟଅପ୍ ପୁରା ଦୂର ଜାଗାକୁ ଗଲା, ତ କେତେ କ'ଣ ପିଲା ତା ଦେହରେ ଯାଆନ୍ତି? ପିଲା 10 ଜଣ 12 ଜଣ ଭିତରେ ଯାଆନ୍ତି ପିଲା। ଅପରେଟର କେତେ କ'ଣ ସବୁ ରୁହନ୍ତି ସବୁ? ଅପରେଟର ବିଶୁ ଭାଇ ପ୍ଲେ କରନ୍ତି। ମୁଁ ବି ପ୍ଲେ କରେ। ମୁଁ ବିଶୁ ଭାଇ ଧର ଟିକେ ଅଧିକା ସମୟ ପ୍ଲେ କରେ, ମୁଁ ଯାଇ ଘଣ୍ଟାଏ ପ୍ଲେ କରିଦିଏ। ଆଉ ମୁଁ ସବୁ ପ୍ରୋଗ୍ରାମରେ ମୁଁ ଷ୍ଟାର୍ଟିଂ କରେ ମୁଁ। ଷ୍ଟାର୍ଟିଂ କରେ, ତାପରେ ବିଶୁ ଭାଇ ଯାଇକି ପ୍ଲେ କରନ୍ତି। ଆଉ ଆପଣଙ୍କର ଯେଉଁ ଭଦ୍ରାଣୀ ଡିଜେ, କେବେ କ'ଣ ଏମିତି ସିଚୁଏସନ୍ ଆସିଛି କି, ମାନେ ପ୍ରୋଗ୍ରାମ୍ ପାଇଁ ଗାଡ଼ି ବାହାରି ଯାଇଥିବ, ପୁଣି ଅଧା ବାଟରୁ ଫେରିକି ଆସିଛି କି କ'ଣ, ଏମିତି ସିଚୁଏସନ୍ ଆସିଛି କି? ନା, ସେମିତି କେମିତି ହେଇନାହିଁ। କିନ୍ତୁ ଏ ଗଣେଶ ପୂଜାରେ ଆମ ଭଦ୍ରକ କାମ ଗୋଟେ ଚରମ୍ପାରେ ଥିଲା, ପରମିସନ୍ ମିଳିଲାନି। ଆଉ ସେଇ ଗୋଟିଏ ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଇଛି। ଆଉ ତାଙ୍କ ପିଲାମାନେ ବି ବହୁତ ମାନେ ତାଙ୍କର ପୁଣି ନେକ୍ସଟ ଇୟର୍ ପାଇଁ ବି ସେ ମୋତେ ଆଜି ବି ଫୋନ୍ କରିଥିଲେ, ଭାଇ, ଆମର ସେ ପଇସା ରହିଲା ନେକ୍ସଟ ଇୟର୍ ପାଇଁ। ମାନେ ଯାହା ଆଡ଼ଭାନ୍ସ ପେମେଣ୍ଟ କରିଥିବେ। ତାଙ୍କର ଭଦ୍ରାଣୀ ମାନେ ସେ ରିଏଲ୍ ଫ୍ୟାନ୍ ହେଉଛନ୍ତି। ସେ ଚରମ୍ପା ପିଲା ଯିଏ, ସେ ରିଏଲ୍ ଫ୍ୟାନ୍ ହେଉଛନ୍ତି ଭଦ୍ରାଣୀର। ଭଦ୍ରାଣୀ। ଆଉ ଆପଣ ପାଖାପାଖି ଯେଉଁ କହିଲେ 6-7 ମାସ ହେଲା ଆପଣ ଡିଜେ ସେଟଅପ୍ ଓପନିଂ ହେଇଛି, ତା ଭିତରେ ଖାଲି ନର୍ମାଲ୍ କେତେ କ'ଣ ପ୍ରୋଗ୍ରାମ୍ ସବୁ କରିଛନ୍ତି? ଟୋଟାଲି କେତେଟା? ଗଣେଶ ପୂଜା କାମ? ଏଇ ଗଣେଶ ପୂଜାରେ। ଗଣେଶ ପୂଜାରେ ଆମେ ନଅଟା କାମ କରୁଛୁ। ଆହୁରି ଆମର କାମ ଅଛି। ଏଇ ଯେଉଁ ଲଘୁଚାପ ପାଇଁ ଟିକେ କାମ ଘୁଞ୍ଚି ଯାଇଛି। କାମ ଅଛି, ଆହୁରି ଦୁଇଟା ତିନିଟା କାମ ଆହୁରି ଅଛି। ଆଉ ବାଲେଶ୍ୱର ଯାଇଥିଲେ ନା? ନା, ବାଲେଶ୍ୱର ଦିନ ଆମର ଥିଲା ହେଉଛି ଯାଜପୁରରେ କାମ ଥିଲା। ଆଚ୍ଛା, ମାନେ ବେଶୀ ଯାଜପୁର ସାଇଡ଼୍ର ମାନେ ପ୍ରୋଗ୍ରାମ୍ ନେଉଛନ୍ତି ଭାଇମାନେ ଆଉ। ବେଶୀ ଆମର ଯାଜପୁର ସାଇଡ଼୍ ପ୍ରୋଗ୍ରାମ୍ ରହୁଛି। ତ ଭାଇମାନେ, ବର୍ତ୍ତମାନ ତ ମୁଁ ମାନେ ଭାଇ ଆମର କଣ୍ଟାକ୍ଟ ନମ୍ବର ଦେଇଦେଲେ, ତାପରେ ମୁଁ ସ୍କ୍ରିନ୍ରେ ଦେଇଦେବି। ତ ଆପଣମାନେ ଦେଖିଦିଅନ୍ତୁ, ଯିଏ ବି ବୁକ୍ କରିବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ ନମ୍ବରରେ ବୁକ୍ କରିଦିଅନ୍ତୁ। ଆଉ ଭାଇଙ୍କ ସହିତ ପୁରା ଆରାମସେ ଭାଇଙ୍କ ନମ୍ବର ଦେଇଦେବି। ଇଭେଣ୍ଟରେ ବି ଏଇ ନମ୍ବର, ଏଇ ଗୋଟିଏ ନମ୍ବର। ଆଉ ତାଙ୍କ ଯେଉଁ ଇଭେଣ୍ଟରେ ଯେଉଁ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ସବୁ ନା? ଆଜ୍ଞା। ତ ଷ୍ଟେଜ୍ ପ୍ରୋଗ୍ରାମ୍ ଧର ଯାହାର ଡେକୋରେସନ୍ ଫେକୋରେସନ୍ ହେବ, ତ ମୁଁ ବି ସେଇଟା ଏଇ ଭାଇଙ୍କ ନମ୍ବର ତ ଗୋଟେ ଅଛି ବାସ୍। ଯଦି ଆମର ବାହାଘର ପାଇଁ କି ଭସାଣି ପାଇଁ, ଯେକୌଣସି ପାଇଁ ଯଦି ସାଇ ଆମର ଭଦ୍ରାଣୀ ଡିଜେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଯେଉଁ ନମ୍ବରଟା ଦେଇଦେଉଛି ବର୍ତ୍ତମାନ ଡିସପ୍ଲେର, ତ ସେଇଟା ନୋଟ୍ କରି ରଖିଦେଇଥାନ୍ତୁ। ତ ଇଭେଣ୍ଟ ହଉ, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯାହା ବି ହଉ, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିଦେବେ। ବହୁତ ବହୁତ ମାନେ ଭାଇଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗିଲା। ତ ମାନେ କହିବାକୁ ଗଲେ ବହୁତ ଭାଇ ଅଛନ୍ତି କି ମୁଁ ଜାଗା ଜାଗା ଯାଇ ସବୁଆଡ଼େ ତ ଭିଡ଼ିଓ କରିଛି, ତ ପ୍ରାୟ ଭାଇ ଏତେ ମିସିଂ ନୁହେଁ। ମୋ ଭାଇ ବର୍ତ୍ତମାନ ବହୁତ ମିସିଂ ଅଛନ୍ତି। ତ ବାସ୍, ଭାଇଙ୍କ ସହ ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଆପଣ ଯେଉଁ ନୂଆ ସେଟ୍ ଗୋଟେ ଓପନିଂ ହେବ, ତ ମୋତେ ନିହାତି ଟିକେ ଜଣାଇଦେବେ, ଠିକ୍ ଅଛି? ନିହାତି, ମୁଁ ଜଣେଇବି। କାମ ଚାଲୁଥିବ, ଆପଣ ଆସିକି ଭିଡ଼ିଓ କରିକି ଯିବେ। ହଉ ଭାଇ, ଧନ୍ୟବାଦ ଆପଣ ଏତେ ସାରା ସମୟ ଦେଇଥିବାରୁ। ଆଉ ଆଉ ପିଲା ତ କାହିଁକି ଦେଖାଉନାହାନ୍ତି? ପିଲା ନାହାନ୍ତି କେହି, ସବୁ ଯାଇଛନ୍ତି, ତାଙ୍କ ଘରକୁ ପଳେଇଛନ୍ତି। ଆମର ଏ କିଛି ପିଲା ବି ଆମ ଏଇଠିକା ପିଲା ଅଛନ୍ତି, 5-6 ଜଣ ପିଲା ଆମ ଏଇଠିକା ପିଲା, ସିଏ ତାଙ୍କ ଘରେ ଅଛନ୍ତି। ଆଉ ଆମର ଯିଏ ଡିଜେର ଯିଏ ବାହାର ପିଲା ରହୁଛନ୍ତି, ସେମାନେ ଯାଇଛନ୍ତି ଘରକୁ। ଜଣେ ଗୋଟିଏ ପିଲା ଅଛି। ଆଉ ଏଇପଟଟା ରୁମ୍ ବି ଯେଉଁ ଦେଖାଇଦେଲ, ଏଇପଟଟା ଦେଖିପାରୁଥିବ, ଏଇପଟଟା ରୁମ୍ ଅଛି, ଯେଉଁ ମାନେ ପିଲାମାନେ ଏଇପଟେ ରହୁଛନ୍ତି ନା ଭାଇ? ହୁଁ। ଏଇପଟେ ରହୁଛନ୍ତି। ତ ମୋ ମନକୁ ଯେତିକି କ୍ୱେଶ୍ଚନ୍ ହେଲା, ତ ମୁଁ ଭାଇଙ୍କ ସହିତ ସବୁ ପଚାରିଦେଲି। ତାପରେ ବି ଆପଣମାନେ ଯଦି ପାର୍ଟ ଟୁ ମାନେ ଭଦ୍ରାଣୀ ଡିଜେ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟରେ ନିହାତି ଜଣାଇଦେବେ କି କ'ଣ ଭାଇଙ୍କୁ ଆସିକି କ୍ୱେଶ୍ଚନ୍ କରିବା, କ'ଣ ନାହିଁ। ତ ଭାଇର ତ ନ୍ୟୁ ସେଟଅପ୍ ଓପନିଂ ହେବ, ତ ଦେଖିବା। ସେଟା ହେଉଛି ଆମର ଭଦ୍ରାଣୀ ଭର୍ସନ୍ ଟୁ ନା କ'ଣ ଭାଇ? ଆଜ୍ଞା, ଭଦ୍ରାଣୀ ଭର୍ସନ୍ ଟୁ। ତ ସେଟା ଭଦ୍ରାଣୀ ଭର୍ସନ୍ ଟୁ ହେବ। ତ ଦେଖିବା, ସେଟା ମାନେ କାମ ହେଉଥିବ, ମୁଁ ଆସି ଭିଡ଼ିଓ କରିଦେବି। ତ ଆପଣମାନେ ପଳେଇ ଆସନ୍ତୁ। ତ ଏଠି ବି ପାଖରେ ଆମର ଅଛି ଦିଗି ମନ୍ଦିର, ମୁଁ ବି ଜାଣିନଥିଲି। ତ ସେଠିକି ଯିବି, ମୁଁ ବି କେବେ ଆସିନଥିଲି। ତ ସେଠି ଟିକେ ବୁଲିବାଲିକି ତାପରେ ଆମେ ଘରକୁ ପଳେଇବା। ତ ଭାଇ, ଧନ୍ୟବାଦ ଏତେ ସାରା ସମୟ ଦେଇଥିବାରୁ। ତ ଭାଇ, ଆପଣ ଯେଉଁ ଗୋଡାଉନ୍ ମାନେ ଖୋଲିପାରିବେ କି ଟିକେ, ନା ବର୍ତ୍ତମାନ ଚାବି ଫାବି ପଡ଼ିଛି? ହଁ, ଖୋଲ। ତ ବର୍ତ୍ତମାନ ମୁଁ ଭାଇଙ୍କ ଗୋଡାଉନ୍ର ବର୍ତ୍ତମାନ ଦେଖେଇଦେବି କେତେ କ'ଣ ବର୍ତ୍ତମାନ ସବୁ ସାର୍ପି ରହୁଛି ଆଉ କେତେ କ'ଣ ସବୁ ବାହାରେ ଅଛି। ବର୍ତ୍ତମାନ ତ ଫୁଲ୍ ସେଟଅପ୍ ଲୋଡ୍ ହେଇନଥିବ ନା କ'ଣ ଭାଇ? ନା ନା, ଏବେ ନର୍ମାଲ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇ ବର୍ତ୍ତମାନ ଟିକେ ଗୋଡାଉନ୍ ଦେଖେଇ ଦେଉଛି, ତ ତାପରେ ଆମେ ବର୍ତ୍ତମାନ ପଳେଇବା, ଠିକ୍ ଅଛି? ତ ଚାଲ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଭାଇଙ୍କ ସହିତ କଥା ହେଇଗଲି। ତ ମାନେ ଭଦ୍ରାଣୀର ଯେଉଁଟା ମାନେ ପୁରା ନିଜର ଯେଉଁ ଗୀତ ଯେଉଁଠି ପ୍ରଡକ୍ସନ୍ ହୁଏ, ଯେଉଁଠି ତିଆରି କରାଯାଏ, ତ ବର୍ତ୍ତମାନ ମୁଁ ସେଇ ରୁମ୍କୁ ଯାଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଦେଖନ୍ତୁ, ତ ଆପଣମାନେ ଦେଖନ୍ତୁ ଏସବୁ ମେସିନ୍ ତ ଦେଖିପାରୁଥିବେ। ତ ମୁଁ ଆପଣମାନେ ସବୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ତ ଏଇଠି ହେଉଛି ତାଙ୍କର ମାନେ ଗୀତ ରିମିକ୍ସ ସହିତ ଭାଇ ସବୁ ହୁଏ। ତ ଆପଣମାନେ ଆରାମସେ ସବୁ ଦେଖି ଦିଅନ୍ତୁ। ତ ଏପଟରେ ରହିଛି, ଆଉ ସେପଟରେ ତ ସବୁ ଆହୁରି ଏଠି ଗୋଟେ ସ୍ପିକର ଅଛି, ଏଠି ଷ୍ଟାଣ୍ଡ କମ୍ପାନୀ ଅଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଭଦ୍ରାଣୀର ଯେଉଁ ସବୁ ମାନେ ସ୍ପିକର ଫିକର ଯେଉଁ ଗୋଡାଉନ୍ ଯେଉଁଠି ଅଛି, ତ ମୁଁ ସେଠିକି ବି ନେଇଯାଉଛି। ଏ ଦେଖିପାରୁଥିବେ, ଆମର ଭଦ୍ରାଣୀ ବର୍ତ୍ତମାନ ପୁରା ମାନେ ଷଣ୍ଢ ଭଳିଆ ପୁରା ଠିଆ ହେଇଛି। ତ ଏପଟେ ଦେଖିପାରୁଥିବେ, ଏପଟରେ ହେଉଛି ଆମର ଭଦ୍ରାଣୀର ଯେଉଁ ଆଗ ଫ୍ରଣ୍ଟଟା ବର୍ତ୍ତମାନ ବୋଧେ ଚେଞ୍ଜ ହେଇଯାଇଛି। ତ ଭଦ୍ରାଣୀର ଏଇଠି ଅଛି। ତାପରେ ବି ଏଠି ସବୁ ଟ୍ୟୁଟର ଅଛି। ତ ଦେଖିପାରୁଥିବେ କେତେ ସାରା ମାନେ ସାର୍ପିର ସବୁ ସାର୍ପି ସବୁ ଅଛି, ଏପଟର ପପ୍ ବେସ୍ ଅଛି। ତ ବହୁତ ସାରା ବି ଆହୁରି ନୂଆ ନୂଆ ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ ଖୋଳର ସବୁ ପ୍ୟାକିଂ ହେଇକି ଅଛି। ଆଉ ଏପଟର ଦେଖନ୍ତୁ ସବୁ ମାନେ ସାର୍ପି ଖୋଳ ସାର୍ପି ସହିତ ସବୁ ଭରିକି ଥିବ, ବର୍ତ୍ତମାନ ଯାହା ଲୋଡ଼୍ ଥିବ, ବର୍ତ୍ତମାନ ଯାହା ଏସବୁ ଦେଖିପାରୁଥିବେ ପପ୍ ବେସ୍ ସବୁ ବି ଅଛି। ଆଉ ଆପଣମାନେ ଦେଖନ୍ତୁ, ତାପରେ ନେକ୍ସଟ ଆପଣମାନେ ଯାହା କମେଣ୍ଟ କରିବେ। ଆଉ ସେପଟେ ସବୁ ଆମର ଲାଇନର୍ ଅଛି ନା କ'ଣ? ହଁ, ଲାଇନର୍ ଅଛି। ଆଉ ଆପଣମାନେ ଥରେ ଦେଖିଦିଅନ୍ତୁ, ତାପରେ ଆପଣମାନେ ଯାହା କମେଣ୍ଟରେ କମେଣ୍ଟ କରିବେ କି ଏ କ୍ୱେଶ୍ଚନ୍ କର ଭାଇଙ୍କୁ, ତ ମୁଁ ଆସିକି ଆରାମସେ କ୍ୱେଶ୍ଚନ୍ କରିଦେବି। ଆଉ ସେପଟେ ସବୁ ଭାଇ ପପ୍ ପୁରା ଦେଖିପାରୁଥିବ, ସବୁ ପୁରା ପପ୍ କମ୍ପାନୀର ବହୁତ ହି ଭଲ ବେସ୍ ବି ଆସେ। ଯାହା ମାନେ ବର୍ତ୍ତମାନ ତ ଯାହା ସବୁ ସାଉଣ୍ଡ ନିୟମ ହେଇଗଲାଣି, ବର୍ତ୍ତମାନ ଲାଇଟ୍ ଉପରେ କରୁଛନ୍ତି ବର୍ତ୍ତମାନ ମାଡ଼, ତ ସେଥିପାଇଁ ବହୁତ ହି ସାର୍ପି ଅଛି। ତ ତାପରେ ଆପଣମାନେ ଦେଖିଦେଉଛି ପୁରା ମାନେ ଭଦ୍ରାଣୀ ଦେଖିଦିଅନ୍ତୁ, କଣ୍ଟାକ୍ଟ ନମ୍ବର ସହିତ ପୁରା ଆରାମସେ ଦେଖିଦିଅନ୍ତୁ। ତ ଏଇ ଦେଖିଦିଅନ୍ତୁ, ଲୋକେସନ୍ ବି ଦେଖିଦିଅନ୍ତୁ, ଏଇଠି ଲୋକେସନ୍ ଦେଖନ୍ତୁ, ତା ସହିତ ଦେଖିଦିଅନ୍ତୁ କଣ୍ଟାକ୍ଟ ନମ୍ବର ଭାଇଙ୍କର। ଆଉ ପୁରା ମାନେ ବର୍ତ୍ତମାନ ଗାଡ଼ି ପ୍ୟାକିଂ ଅଛି, କାହିଁକିନା ଦେଖିପାରୁଥିବେ ଆକାଶରେ ପୁରା ମାନେ ମେଘ ପୁରା ଘୋଟିକି ରହିଛି। ଆଉ ବର୍ତ୍ତମାନ ପୁରା ଗାଡ଼ି ମାନେ ପାଲ ଢଙ୍କା ହେଇକି ଅଛି, ମାନେ ସାର୍ପି ଫାର୍ପି ସବୁ ଲୋଡ଼୍ ହେଇକି ଅଛି, ତ ନହେଲେ ନଷ୍ଟ ହେଇଯିବ। ତ ଏଇ ଆପଣମାନେ ଦେଖନ୍ତୁ ପୁରା ଭଦ୍ରାଣୀ ଡିଜେ, ପୁରା ଭାଇ ଭିୟୁଟା ଦେଖନ୍ତୁ, ପୁରା ପୁରା ଖତରା ଲାଗୁଛି। ଆଉ ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗେ ଭଦ୍ରାଣୀ ମ୍ୟୁଜିକ୍। ତ ବି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଚାରିପିଠି ଦେଖେଇ ଦେଉଛି। ତ ଏଠି ସେଠି ଗୋଟେ ରାଉଣ୍ଡଟେ ଖୋଲା ହେଇଯାଇଛି। ତ ତାପରେ ଦେଖିପାରୁଥିବେ ପୁରା ମାନେ ପାର୍ଲର ପୁରା ସିଲ୍ ହେଇକି ଅଛି। ଠିକ୍ ଅଛି, ତ ଆପଣମାନେ ପୁରା ଦେଖିଦିଅନ୍ତୁ, ଭଦ୍ରାଣୀର ସେପଟେ ଅଫିସ୍ ରହୁଛି, ଏପଟେ ଗୋଡାଉନ୍, ଆଉ ଏଇଟା ହେଉଛି ଭଦ୍ରାଣୀ ମାନେ ସେଟଅପ୍ଟା ପୁରା ଠିଆ ହେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଆପଣଙ୍କୁ କେମିତି କ'ଣ ସବୁ ଭିଡ଼ିଓଟା ଲାଗିଲା, ଯାହା ବି କମେଣ୍ଟରେ କରିଦେବେ, କମେଣ୍ଟରେ କହିଦେବେ। ବହୁତ ଦୂରରେ ଆସିଥିଲୁ। ତ ବର୍ତ୍ତମାନ ଆମେ ଯିବୁ ଟିକେ ସେପଟର ଅଛି ଦିଗି ମନ୍ଦିର, ତ ଦିଗି ମନ୍ଦିର ଯିବୁ। ତ ଦିଗି ମନ୍ଦିରରୁ ଆସିଲା ପରେ ତାପରେ ଦିଗି ମନ୍ଦିର ଯିବୁ। ଦିଗି ମନ୍ଦିର ଆସୁଛୁ ମାନେ ଏଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଭାଇ ବୁଲିବା, ମାନେ କହୁଛନ୍ତି ଯେଉଁ ଡୋରି ଲାଗିଲେ ବୁଲନ୍ତି, ତ ସେଇଭଳିଆ ହେଉଛି କଥା, ଆମେ ଯିବୁ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣମାନେ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖନ୍ତୁ, ସାଇ ଇଭେଣ୍ଟ। ତ ସାଇ ଇଭେଣ୍ଟ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସାଇ ଇଭେଣ୍ଟ। ସବୁ ଷ୍ଟେଜ୍ କାମ ଦେଖିପାରୁଥିବେ ଭାଇ, କେଡ଼େ ସୁନ୍ଦର ସୁନ୍ଦର କାମ ସବୁ ହେଇଛି ଭାଇ। ଦେଖନ୍ତୁ ଆପଣମାନେ, ବହୁତ ବହୁତ ସୁନ୍ଦର କାମ ହେଇଛି ସାଇ ଇଭେଣ୍ଟ। ଠିକ୍ ଅଛି, ତ ଆପଣମାନେ ଚାହିଁବେ ସବୁ ସେଇ ଭାଇଙ୍କ ନମ୍ବର ଦେଖନ୍ତୁ, ଏଇ ନମ୍ବରଟା। ତ ଏଇ ନମ୍ବରରୁ ଆପଣମାନେ ଆରାମସେ ବୁକ୍ ମାନେ କଣ୍ଟାକ୍ଟ କରିକି ଆସିକି ଭାଇଙ୍କ ସହିତ କଥା ହେଇପାରିବେ। ଠିକ୍ ଅଛି, ତ ଆପଣମାନେ ଦେଖିଦିଅନ୍ତୁ ପୁରା। ଆଉ ଲୋକେସନ୍ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଡ଼୍ କରିଦେବି, ତା ସହିତ ଆପଣମାନଙ୍କୁ ମୁଁ କମେଣ୍ଟରେ ବି ମାନେ ସରି କମେଣ୍ଟରେ ବି ପିନ୍ କରି ଲେଖିଦେବି। ତ ତାପରେ ବି ଆପଣମାନେ ସବୁ ନମ୍ବରଟା ବି ଦେଖିଦେଇଥାନ୍ତୁ। ଆଉ ଏଇଟା ହେଉଛି ସାଇ ଇଭେଣ୍ଟର ସବୁ ମାନେ ଯେଉଁ ସବୁ ହେଇଛି, ତ ଫଟୋ ଉଠେଇ ଭାଇ ଏଠି ବ୍ୟାନର୍ କରି ମାରିଛନ୍ତି। ଆଉ ଭାଇଙ୍କର ତ ମାନେ ବର୍ତ୍ତମାନ ଭିତରକୁ ଟିକେ ଚାଲିଯିବା। ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଏବେ ବର୍ତ୍ତମାନ ବିଦାୟ ନେଇଯିବା, ପଳେଇବା। ତ ଭାଇ ବର୍ତ୍ତମାନ ମାନେ ସନ୍ଧ୍ୟା ହେଇଯିବ, ନହେଲେ ପୁଣି ମେଘ ମେଘ ହେବ, ବହୁତ ହି ହଇରାଣ ହେଇଯିବ। ତ ଆପଣମାନେ ଆଉ ଥରେ ସବୁ ଦେଖିଦିଅନ୍ତୁ। ଏଠି ମାନେ ଯେଉଁ ମାନେ ସବୁ ମାନେ ମ୍ୟୁଜିକ୍ ପ୍ରଡକ୍ସନ୍ ଯେଉଁଠି ହୁଏ, ସେଇଟା ଗୋଟେ ଲାଇଟର୍ ଲାଗିଛି, ଭଦ୍ରାଣୀ ମ୍ୟୁଜିକ୍ ଲଭ୍ ଫ୍ରମ୍ ପିପୁଲ୍। ବହୁତ ଭଲ ଲାଗୁଛି ଭାଇଙ୍କ ସହିତ ଆସି ଦେଖା ହେଇକି, ଭାଇଙ୍କର ଯେଉଁ ଅଫିସ୍ ବହୁତ ହି ପର୍ସନାଲି ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ କମେଣ୍ଟରେ ନିହାତି ଥରେ ଜଣେଇଦେବେ। ଆଉ ଏଇଟା ନିହାତି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ବି ଭାଇକୁ ଭୁଲିବେ ନାହିଁ। ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଷ୍ଟେଜ୍ ମାନେ କାମ କରିକି ଭାଇ ପୁରା ଆମର ବ୍ୟାନର୍ ମାରିଛନ୍ତି, ବହୁତ ଭଲ ଲାଗୁଛି। ତ ସେଇ ଏଇ କଣ୍ଟାକ୍ଟ ନମ୍ବରରେ ଦେଖନ୍ତୁ, ଏଇ କଣ୍ଟାକ୍ଟ ନମ୍ବରରେ ଭାଇଙ୍କ ସହିତ କଣ୍ଟାକ୍ଟ କରିଦେବେ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣମାନେ ତ ଭଦ୍ରାଣୀ ଡିଜେର ହୋମ୍ ଟୁର୍ ଭିଡ଼ିଓ ଦେଖିଦେଲେ। ତ ତାପରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଦିଗି ମନ୍ଦିର ପଳେଇ ଆସୁ ବିଜୟର ମୋର, ଯେଉଁଠିକି ଏଇଠି ପାଖରେ ଥିଲା। ତ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଥିବେ କ'ଣ ମୁଁ ଜାଣିନି। ତ ବର୍ତ୍ତମାନ ଯିବା ଭିତରକୁ ଦେଖିଦେବା, କାହିଁକିନା ଏତେ ବାଟ ଆସିଥିଲୁ ପାଖକୁ, କାହିଁକି ଚାନ୍ସ ଛାଡ଼ିବୁ? ତ ମୁଁ କେବେ ଆସିନଥିଲି ଦିଗି ମନ୍ଦିର, ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ମୁଁ ଟିକେ ଭିତରକୁ ଯିବି, ତ ତାପରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆପଣମାନେ ଦିଗି ମନ୍ଦିର ପୁରା ଦେଖିଦିଅନ୍ତୁ। ଯେଉଁ ଭାଇମାନେ ଆମର ଦେଖିନାହାନ୍ତି, ତ ସେମାନେ ଆସିକି ବି ଦେଖିକି ବୁଲି ଯାଆନ୍ତୁ, ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚାଲ, ଆମେ ବର୍ତ୍ତମାନ ଦିଗି ମନ୍ଦିର ରଖୁଛୁ। ତ ସାଙ୍ଗମାନେ, ମୁଁ କହୁଥିଲି ନା ପହଡ଼ ପଡ଼ିଯାଇଛି, ତ ସତ ସତ ପହଡ଼ ପଡ଼ିଯାଇଛି, କାହିଁକିନା ଟାଇମ୍ ଆସିକି 2ଟା 3ଟା ହେଲାଣି, ସେଥିପାଇଁ ପହଡ଼ ପଡ଼ିଯାଇଛି। ତ ବାସ୍, ଆପଣମାନଙ୍କୁ ଭଦ୍ରାଣୀ ଡିଜେର ହୋମ୍ ଟୁର୍ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ବି ଜଣେଇଦେବେ। ଆଉ ଭିଡ଼ିଓଟା ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ନିହାତି ଦରକାର। ଆଉ ଭାଇ ଗୋଟେ ସପୋର୍ଟ କର ଭାଇ ପ୍ଲିଜ୍। ତ ଦେଖା ନେକ୍ସଟ ଗୋଟେ ଏମିତି ହୋମ୍ ଟୁର୍ ଭିଡ଼ିଓ ବା ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ମୁଁ ପୁରା ମନ୍ଦିର ପାଖରେ ଅଛି ପୁରା। ଜୟ ଜଗନ୍ନାଥ। ବିଜୟ, ଭିଡ଼ିଓ ଏଣ୍ଡ କରିଦେବା। ଏଣ୍ଡ କର। ଜୟ ଜଗନ୍ନାଥ।